ଆଜିର ସୁବିଚାର ଯିଏ ଅନ୍ୟକୁ କନ୍ଦେଇ ଜାଣିଛି ସେ କେବେ କାହାର ଲୁହର ମୂଲ୍ୟ ବୁଝିପାରିନି। ଆଉ ଯିଏ ଅନ୍ୟ ପାଇଁ କାନ୍ଦିଛି ସେ ସମ୍ପର୍କର ମୂଲ୍ୟ ବେଶ ଭଲ ଭାବେ ବୁଝିପାରିଛି। ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି ଯଦି କର୍ମ ଭଲ ନଥାଏ ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିବ ନାହିଁ। ଚରିତ୍ରରେ ମଇଳା ରଖି ଚେହେରାକୁ ଯେତେ ସଜାଇଲେ ମଧ୍ୟ ସେ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ। କାରଣ ଆଇନା ଆଲୋକରେ ଚମକିଥାଏ, ଅନ୍ଧାରରେ ନୁହେଁ। ନିଜର ତୁଳନା କେବେ କାହା ସହ କରିବା ଉଚିତ ନୁହେଁ। ଯେମିତି ହାତରେ 5 ଆଙ୍ଗୁଳି ସମାନ ନୁହେଁ, ସେମିତି ସମସ୍ତଙ୍କର ଭାବନା ଓ ଚିନ୍ତାଧାରା କେବେ ସମାନ ହୋଇନଥାଏ। ସମୟ, ବିଶ୍ୱାସ ଏବଂ ସମ୍ମାନ ହେଉଛି 3ଟି ପକ୍ଷୀ। ଯଦି ସେମାନେ ଉଡ଼ିଯାଆନ୍ତି ଆଉ କେବେ ଫେରି ଆସିନଥାନ୍ତି।